ଅପହଞ୍ଚ ଆଜି ହାତ ପାଆନ୍ତାରେ ଦୂରେଇ ଯାଇଛି ଦୂରତା, ଦୁର୍ଗମ ଆଜି କୋଳାହଳମୟ ଭାଙ୍ଗି ତାର ନିରବତା। ଜନଜାତି ବହୁଳ ମାଲକାନଗିରି ଜିଲ୍ଲାରେ ଥିବା ମୁଖ୍ୟ ଦୁଇଟି ଦୁର୍ଗମ ଅଞ୍ଚଳରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କଲେ ରୋଗୀ ଓ ସହାୟକମାନଙ୍କ ପାଇଁ ବିଜୁ ହେଲ୍ଥ ଏକ୍ସପ୍ରେସ୍ ନାଁରେ ମାଗଣା ବସ୍ ସେବା। ଗୋଟିଏ ବସ୍ ଜନ୍ତାପାଇରୁ ପ୍ରତିଦିନ ସକାଳ 6ଟାରୁ ବାହାରି ଜାହ୍ନବୀ, ଚିତ୍ରକୋଣ୍ଡା, ବାଲିମେଳା ଦେଇ ସକାଳ 10ଟାରେ ଯାଇ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବ। ଠିକ୍ ସେହିପରି ଅନ୍ୟ ବସ୍ଟି ମଧ୍ୟ ମୋଟୁରୁ ବାହାରି MV-79 କାଲିମେଳା, ପଟେରୁ ଷ୍ଟପେଜ୍ରୁ ବାହାରି ରୋଗୀ ଓ ସହାୟକମାନଙ୍କୁ ନେଇ ଦିନ 10ଟାରେ ଆସି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବ ଓ ଅପରାହ୍ନ 4ଟାରେ ଏହି ବସ୍ ଦୁଇଟି ରୋଗୀ ଓ ସହାୟକମାନଙ୍କୁ ନେଇ ଆସିଥିବା ରାସ୍ତାରେ ପ୍ରତ୍ୟାବର୍ତ୍ତନ କରି ମୋଟୁ ଓ ଜନ୍ତାପାଇରେ ସନ୍ଧ୍ୟା 7ଟାରେ ପହଞ୍ଚିବ। ଯାହାର ପଇସା ଅଛି ସେ ଯାଇପାରୁଛି ମେଡିକାଲ, ଯାହାର ଅଟୋ ଭଡ଼ା ବି, ଏମିତି ଗାଉଁଳିଆ ଲୋକ ତ ଅଟୋ ଭଡ଼ା ବି ନଥିବ ତାଙ୍କ ପାଖରେ, ସେମାନେ ଯାଇପାରୁନାହାନ୍ତି। ଗୋଟେ ଗାଡ଼ି ହେଲା, ବହୁତ ସୁବିଧା ହେଲା, ପୁରା ଗାଡ଼ିଟା ଡାକ୍ତରଖାନା ଭିତରେ ଘର ଭିତରେ ନେଇଗଲା ସାର, ସବୁ ଫ୍ରି ମାଗଣାରେ ଦେଇଛନ୍ତି, ଖାଇବା ପିଇବା ସବୁ। ଏ ଯେଉଁ ସୁବିଧାଟା ସରକାର କରେଲା, ଏଇଟା ଆମ ପାଇଁ ଗୋଟେ ବରଦାନ ଆଜ୍ଞା। ତ ସେଥିପାଇଁ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ବହୁତ ଭଲ ଗୋଟେ କାମ କରିଛନ୍ତି। ଆଜି ଯଦି ମୋ ଭାଇ ମୋ ପାଖରେ ଅଛି ସେ ନବୀନ ବାବୁ ପାଇଁ, ଭଗବାନ ତାକୁ ପଟି ପରମାୟ ଦେଉ। ବିଜୁ ହେଲ୍ଥ ଏକ୍ସପ୍ରେସ୍ ରୋଗୀ ସେବା କ୍ଷେତ୍ରରେ ଏକ ନବୀନ ପରିକଳ୍ପନା।